8 ବର୍ଷର ପିଲାଟେ ଟଙ୍କିକିଆ କଏନଟେ ମୁଠାରେ ଧରିକି ଗୋଟେ ଦୋକାନୀକୁ ପଚାରିଲା, ଆପଣଙ୍କ ଦୋକାନରେ ଈଶ୍ୱର ମିଳିବେ? ଦୋକାନୀ ଜଣକ ପିଲାଟି କଥା ଶୁଣିକି କଏନଟା ତଳକୁ ଫିଙ୍ଗିଦେଲେ ଆଉ ପିଲାଟିକୁ ଦୋକାନରୁ କାଢ଼ିଦେଲେ। ପିଲାଟି ତା ପାଖ ପଡ଼ୋଶୀ ଦୋକାନୀକୁ ଗଲା। ସେଠି ଚୁପଚାପ ଠିଆ ହେଲା। ଏ ପୁଅ, ଗୋଟେ ଟଙ୍କାରେ ତୁ କ'ଣ କିଣିବାକୁ ଆସିଛୁ? ମତେ ଈଶ୍ୱର ଦରକାର, ଆପଣଙ୍କ ଦୋକାନରେ ମିଳିବ? ସେଇ ଦୋକାନୀ ମଧ୍ୟ ପିଲାଟିକୁ ଦୋକାନରୁ କାଢ଼ିଦେଲା। କିନ୍ତୁ ସେ ଅବୋଧ ବାଳକଟି ହାର ମାନି ନଥିଲା। ଗୋଟେ ଦୋକାନରୁ ଦ୍ୱିତୀୟ ଦୋକାନ, ଦ୍ୱିତୀୟ ଦୋକାନରୁ ତୃତୀୟ ଦୋକାନ, ଏମିତି କରିକି ପ୍ରାୟ 40ଟା ଦୋକାନ ବୁଲିଗଲା ପରେ ଗୋଟେ ବୁଢ଼ା ଦୋକାନୀ ପାଖରେ ପହଞ୍ଚିଲା। ବୁଢ଼ା ଦୋକାନୀ ପିଲାଟି କଥା ଶୁଣିଲା ପରେ, ତୁ ଈଶ୍ୱରଙ୍କୁ କ'ଣ ପାଇଁ କିଣିବାକୁ ଚାହୁଁଛୁ? କ'ଣ କରିବୁ ଈଶ୍ୱରଙ୍କୁ ନେଇକି? ପ୍ରଥମ ଥର ପାଇଁ ଦୋକାନୀଠୁ ଏମିତି ପ୍ରଶ୍ନ ଶୁଣିକି ପିଲାଟି ମନରେ ଆଶାର କିରଣଟେ ଉଜ୍ଜୀବିତ ହେଲା। ଲାଗୁଛି ଏହି ଦୋକାନରେ ହିଁ ମତେ ଈଶ୍ୱର ମିଳିବେ। ପିଲାଟି ଉତ୍ସାହର ଉତ୍ତର ଦେଲା, ଏଇ ଦୁନିଆରେ ମା ଛଡ଼ା ମୋର ଆଉ କେହି ନାହାନ୍ତି। ମା ଦିନ ସାରା ଅନ୍ୟ ଘରେ କାମ କରି ମୋ ପାଇଁ ଖାଇବାକୁ ଆଣେ। ମୋ ମା ଏବେ ହସ୍ପିଟାଲରେ ଅଛି। ଯଦି ମୋ ମା ମରିଯାଏ ମତେ କିଏ ଖାଇବାକୁ ଦେବ? ଡାକ୍ତର କହୁଛନ୍ତି ଏବେ କେବଳ ଈଶ୍ୱର ତ ମାକୁ ବଞ୍ଚେଇ ପାରିବେ। କ'ଣ ତମ ଦୋକାନରେ ଈଶ୍ୱର ମିଳିବେ? ତୋ ପାଖରେ କେତେ ଟଙ୍କା ଅଛି? ପିଲାଟି କହିଲା, କେବଳ 1 ଟଙ୍କା। କିଛି ଅସୁବିଧା ନାହିଁ, 1 ଟଙ୍କାରେ ଈଶ୍ୱର ମିଳିଯିବେ। ପିଲାଟି ହାତରୁ ଟଙ୍କାଟେ ନେଇକି ଦୋକାନୀଟି ଖୋଜିଲା। 1 ଟଙ୍କାରେ ସେ ପିଲାକୁ କ'ଣ ଦେଇହବ? ସେ ଫିଲ୍ଟରରୁ ଗୋଟେ ଗ୍ଲାସ ପାଣି ଆଣିକି ପିଲାଟିକୁ ଦେଲା। କହିଲା, ମାକୁ ପିଆଇ ଦବୁ। ମାଙ୍କ ଦେହ ପୁରା ଭଲ ହେଇଯିବ। ତା ପରଦିନ ହସ୍ପିଟାଲକୁ କିଛି ସ୍ପେଶିଆଲିଷ୍ଟ ଆସିକି ପିଲାଟିର ମାର ଅପରେସନ୍ କଲେ। ମାର ଦେହ ଏବେ ପୁରା ସୁସ୍ଥ ହୋଇଗଲା। ଡିସଚାର୍ଜ କାଗଜରେ ବିଲ୍ ଦେଖିକି ମହିଳାର ହୋସ୍ ଉଡ଼ିଗଲା। ଡାକ୍ତର ତାକୁ ଆଶ୍ୱାସନା ଦେଇକି କହିଲେ, କିଛି ଚିନ୍ତା କରନ୍ତୁ ନାହିଁ, ଜଣେ ସହୃଦୟ ବ୍ୟକ୍ତି ଆପଣଙ୍କ ସବୁ ବିଲ୍ ଭରି ଦେଇଛନ୍ତି। ଆଉ ଚିଠିଟା ନିଅନ୍ତୁ। ମହିଳା ଜଣଙ୍କ ଚିଠିଟି ଖୋଲିକି ପଢ଼ିବାକୁ ଲାଗିଲେ। ସେଥିରେ ଲେଖା ଥିଲା, ମୋତେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ତ ସ୍ୱୟଂ ଈଶ୍ୱର ବଞ୍ଚେଇଛନ୍ତି। ମୁଁ ତ କେବଳ ଗୋଟେ ମାଧ୍ୟମ। ଧନ୍ୟବାଦ ଦେବାର ଅଛି ତ ନିଜର ପୁଅକୁ ଦିଅନ୍ତୁ, ଯିଏ ନିରୀହ ଭାବରେ ଗୋଟେ ଟଙ୍କା ଧରିକି ଈଶ୍ୱରଙ୍କୁ ଖୋଜିବାକୁ ବାହାରିଥିଲା। ଯାହାର ବିଶ୍ୱାସ ଥିଲା ଯେ ଈଶ୍ୱର ହିଁ ତମକୁ ବଞ୍ଚେଇ ପାରିବେ। ବିଶ୍ୱାସ ଏହାକୁ ହିଁ ତ କୁହାଯାଏ। ଈଶ୍ୱରଙ୍କୁ ପାଇବା ପାଇଁ କୋଟି କୋଟି ଟଙ୍କାର ଆବଶ୍ୟକତା ନାହିଁ। ଯଦି ମନରେ ବିଶ୍ୱାସ ଅଛି ତେବେ ଗୋଟେ ଟଙ୍କାରେ ମଧ୍ୟ ଈଶ୍ୱର ମିଳିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।